ଘୋଷଣା ହେବ ମେଣ୍ଟ। ଓଡ଼ିଶାକୁ ଆସୁଛନ୍ତି ଅମିତ ଶାହା। ଓଡ଼ିଶାକୁ ଆସୁଛନ୍ତି ଅମିତ ଶାହା। ଆସନ୍ତା 12 ତାରିଖ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶାକୁ ଆସିବେ କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ଅବସରରେ ଦଳୀୟ ନେତାଙ୍କ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାର ସୂଚନା ମିଳିଛି ମଧ୍ୟ। ଏହି ଗସ୍ତ ଅବସରରେ ଦଳୀୟ ନେତାଙ୍କ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାରୁ ସୂଚନା ମିଳିଛି ମଧ୍ୟ। ପାଖେଇ ଆସୁଛି 2024 ନିର୍ବାଚନ ମଣ୍ଡଳୀ। ଦେଶରେ ସାଧାରଣତଃ ନିର୍ବାଚନ ହେଉଥିବାରୁ ବେଳେବେଳେ ଓଡ଼ିଶାର ସମେତ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ହୋଇଛି। ଏହି କ୍ରମରେ ଏବେ ବିଜେପି କେନ୍ଦ୍ରୀୟ ନେତୃବୃନ୍ଦ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଓଡ଼ିଶାରେ ବିଜେଡିର ଗତକାଲି ନବୀନ ନିବାସର ହାଇଲେଭଲ ବୈଠକ ହୋଇଥିଲା। ବିଜେଡିର ବରିଷ୍ଠ ନେତା ଏନେଇ ସଂକେତ କରିଥିଲେ ଯେ ଏବେ ଯାଏ କୌଣସି ଦଳ ପକ୍ଷରୁ ମେଣ୍ଟ ନେଇ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ହୁଏତ ଅମିତ ଶାହାଙ୍କ ଗସ୍ତ ଅବସରରେ ମେଣ୍ଟ ନେଇ କିଛି ଘୋଷଣା ଦେଇପାରିବେ ବୋଲି ଚର୍ଚ୍ଚା କରିଛି।